Hi. Hey, Gordio. ଇଏ ହଉଛି ଆମ କଲେଜ। ଆଜି ଛୁଟି ଦିନ ତ ଆମେ ବସିକି ଟିକେ ମଜା ମାରିଛୁ ଆଉ। ଛୁଟି ଦିନରେ ବି କାମ କରିବାକୁ ପଡ଼ୁଛି, କ'ଣ କରିବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ କଲେଜରେ କ'ଣ ସବୁ ହେଇଛି। ଆମ କଲେଜରେ ଲାଗିଛି ସବୁ ଅଦା ଅମୃତଭଣ୍ଡା, ଦେଖନ୍ତୁ ଇଏ ତ ଇଏ ବି ଦେଖନ୍ତୁ। ଦେଖନ୍ତୁ ରବିବାର ଦିନଟା ବସିକି ଟିକେ ରେଷ୍ଟ ନେଇଯିବା ଆଉ, କାମ ତ ଅଛି ଆଉ ଟିକେ ବସିଲା ପରେ ଯାଇକି କାମ କରିବା। ଚାଲନ୍ତୁ ଯିବା ଏବେ ଟିକେ କାମ କରିଦେବା, ବେଶୀ ଏମିତି କିଛି କିଛି କାମ ନାହିଁ, ଅଧଘଣ୍ଟାର କାମ ଅଛି, ସାର ଦେଇକି ପଳେଇବା। ବର୍ତ୍ତମାନ ମୁଁ ଅଫିସକୁ ପଳେଇ ଆସିଲି, ଏବେ ଟିକେ କାମ କରିବା ଆଉ। ମେସିନ୍ଟା ଅନ୍ କରିଦେବା। ସିଷ୍ଟମଟା ଚାଲୁ କରିବା। ଓକେ ଓକେ, ବର୍ତ୍ତମାନ ମୁଁ ଏବେ ମୋର କାମ ଷ୍ଟାର୍ଟ ହେଉଛି, ୟା କାମ ସରିଲା ପରେ ଆମେ କଥା ହେବା ଆଉ। ଓକେ ଦେଖନ୍ତୁ ଓକେ ବାଏ। ମୋର କାମ ସରିଲା, ଯିବା ଖାଇବା ଖାଇବା ହେଇଯିବ, ବହୁତ ଜୋରସେ ଭୋକ ବି ଲାଗିଲାଣି, ଚାଲନ୍ତୁ ଖାଇବା।